ଚାରଟା ପାୱାର ଆପଣମାନଙ୍କ ସେବାରେ। ଆପଣ ଏଇନା ଭାବି ମୁଁ କିଆଡ଼େ ଟିକେ ବିଜ୍ଞାପନ କରିବାକୁ ଆଇଛି। ବିଜ୍ଞାପନଟା ଟିକେ ହେତୁ ପକେଇ ଦେଉଛି। ଆପଣ ଏ ପଚାରିବେ ଚାନ୍ଦିନ ଡାଇରେକ୍ଟ ତ କହିବୁ ତୋର କ'ଣ ଇଲେକ୍ଟ୍ରି ବିଲ୍ ବୋଧେ ବେଶୀ ବଢ଼ିଯାଇଛି। ଛାଡ଼ନ୍ତୁ ଆଜ୍ଞା, ମୁଁ ଇଲେକ୍ଟ୍ରି ବିଲ୍ ଆଡ଼କୁ ଯାଉନି କିନ୍ତୁ ଇଲେକ୍ଟ୍ରି ପୋଲ୍ ଆଡ଼କୁ ଯିବି। ହେଲେ ପୋଲ୍ ମୋ ରାସ୍ତାରେ ଯଦି ପଡ଼ିବ ମୁଁ କ'ଣ ମୁଣ୍ଡ ମାଡ଼ କରିକି ଯିବି ନା କିଅ? ଆଙ୍କେ କିଅ କରୁଛନ୍ତି ଆମ ଗାଁର ମୋ ସାଙ୍ଗର ବିଲ ଧିଏରେ ତାଙ୍କେ ଯାଇକି ଖୁଣ୍ଡ ପୋତି ଦେଇଛନ୍ତି। ମନା କରିଥିଲି, ଝଗଡ଼ା ହେଇଥିଲା, ପାଟିତୁଣ୍ଡ ହେଇଥିଲା, ଆଉ ତାଙ୍କେ କହିଥିଲେ ନାଇଁ ଆମେ ହିଡ଼ରେ ପୋତିବୁ। ଏଇଟା କ'ଣ ହିଡ଼ ଟିକେଟ୍ ଦେଖିଲେ? ଏଇଟା ମୁଁ ଘର ଅଡିଓ କରିବା ପାଇଁ ଆପ୍ଲାଏ କରିଥିଲି। ଘର ଅଡିଓ ହେବା ପୂର୍ବରୁ ସେମାନେ 11 କେ ବି ଲାଇନ୍ ୟା ଭିତରେ ନେବା ପାଇଁ ଯେତେବେଳେ ଆମେ ଶୁଣିଲୁ ଆମେ ଆସି ଅଫିସ୍ କଲୁ। ଅଫିସ୍ କଲା ଫଳରେ ସେମାନେ କଣ୍ଟ୍ରାକ୍ଟର ସହ ଆମର ଗାଁର ଦଲାଲ ଆମକୁ ମାଡ଼ ଦେଲେ। ଆଜ୍ଞା, ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଶିବନାରାୟଣପୁରରେ। ଆଉ ଏ ମଉସା ଜଣକ ହେଉଛନ୍ତି ନିରଞ୍ଜନ ମଉସା। ତାଙ୍କେ ବାରମ୍ବାର ମନା କଲେ କି ମୋର ଜମି ଭିତରେ ତମେ ଆକା ଖୁଣ୍ଟ ପୋତିକି ନେବନି। ତାଙ୍କେ ଚାଷବାସ କରିବେ କି ନାହିଁ, କାଲି ଯଦି କିଛି କରେଣ୍ଟ ଫରେଣ୍ଟ କିଛି ହୋଇଗଲା ତାଙ୍କେ ତ ପୁରା ସ୍ୱର୍ଗବାସୀ ହେଇଯିବେ। ଇମିଜିରେ ତାଙ୍କର ବୟସ ନାହିଁ। ଆମ ସରକାର କହୁଛନ୍ତି କି ଆମର ଚାଷୀ ଭାଇମାନଙ୍କୁ ସ୍ପେଶାଲ ପ୍ରାୟୋରିଟି ଦିଆହେବ। ଆଉ ସ୍ପେଶାଲ ପ୍ରାୟୋରିଟି ଦେବେ କ'ଣ, ସ୍ପେଶାଲ ପ୍ରାଇଭେଟ୍ ଜାଗାକୁ ବି ଆଙ୍କେ ନେଇଯିବେ। ହେରେ ଦେଖୁନାହାନ୍ତି, ମନା କଲା ପରେ ବି କିନ୍ତୁ ପୋତୁଛନ୍ତି। ବା ପୋତି ପାତିକି ସିମେଣ୍ଟ ଢାଳି ଦେଇକି ଚାଲିଗଲେ। ମୋ ଆଖି ଉଠିଲା କାଳରୁ ଦେଖିନି କି କିଆରୀ ମଝିରେ କିଏ ନେଇକି ଖୁଣ୍ଟ ପୋତିବ, ଇଲେକ୍ଟ୍ରିକ୍ ଖୁଣ୍ଟ। ଭାଇ, ରାସ୍ତା କଡ଼ରେ ପରା ତା ବାଟରେ ବାଟରେ ଗଛ ଅଛି, ତମେ ରାସ୍ତା କରିବ ବୋଲି ତାକୁ କାଟି ଦେଉଛ ବଡ଼ ବଡ଼ ଗଛକୁ। ଆଉ ଏଇଠି ତାର ଜଣଙ୍କର ଗଛ ଯେଉଁଠି ଚାଷ ସେ କରିବ ତା ମୁହଁରେ କେମିତି ଆପଣ ଯାଇକି ସେଠି ଖୁଣ୍ଟ ପୋତି ଦେଉଛନ୍ତି? ବା ତାଙ୍କ ପୁଅ କିସ କହୁଛନ୍ତି ଶୁଣୁନାହାନ୍ତି? ସେଠି ଆଗେ ଖୁଣ୍ଟ ପୋତିଥିଲେ, ସେ ଖୁଣ୍ଟ ଉପାଡ଼ିକି ଆମ ବିଲ ମଝିରେ 3 ଇଲେକ୍ଟ୍ରିକ୍ ପୋଲ୍ ନେଇଛନ୍ତି। ଆରେ ଏତେ ତାଙ୍କେ କେମିତି କରୁଛନ୍ତି? ଏ ମାନେ ଏକ ତ ଡବଲ ଡବଲ କରିକି ଇଲେକ୍ଟ୍ରିକ୍ ବିଲ୍ ନେଉଛନ୍ତି, ଆଉ ବିନା ଆମ ଘରେ ଗୋଟେ ଗୋଟେ ଜାଗା ଏମିତି ଜାଗା ଦେଖିଛି ମୂଳରୁ ଲାଇନ୍ ଗୋଟେ ବଲ୍ଟେ ଚଳୁନଥିବ ତାଙ୍କର ଲମ୍ବା ଲମ୍ବା ବିଲ୍ ଆଉଛି। ଆଉ ଯେଉଁ ଘରେ BPL ଚାଉଳ ଖାଇକି ରହୁଛନ୍ତି ଆଜ୍ଞା, ତାଙ୍କ ଘରେ 2 ବଲ୍ ଜଳୁଥିବ ତାଙ୍କର 65,000 ଟଙ୍କା, 60,000 ଟଙ୍କା, 70,000 ଟଙ୍କା ଏମିତି ବିଲ୍ ଆସିବାର ବି ମୁଁ ଦେଖିଥିଲି। ହେଲେ ଇଏ କି ଗୁଣ୍ଡା କରିଦେବା? ହେ, କାଲି ତ ଆସିକି ଆମର ଛାତ ଉପରେ ତମର ଖୁଣ୍ଟ ପୋତି ଦେଇ ପଳେଇବ, କହିବ ଆମେ TPC ODL। ବଢ଼ିଆ। ଆଉ ହେ ଆଜ୍ଞା ଶୁଣନ୍ତୁ, ଏବେ ମୁଁ ଯେଉଁଙ୍କୁ ପଚାରି ମାତ୍ର ସେ ସବୁ ଗୋଟେ ନାଉର ମଞ୍ଜି ଆଜ୍ଞା, ସେ ତାଙ୍କେ ଘୋଡ଼େଇବେ, ସେ ତାଙ୍କେ ଘୋଡ଼େଇବେ। ଆଉ ତାଙ୍କେ ଘୋଡ଼ା ଘୋଡ଼ି ନହେଲେ ତାଙ୍କୁ ମଶା କାମୁଡ଼ିବନି ମାନେ ଆମେମାନେ? ହଁ, ସେ କ'ଣ ଦେଖିବେ, ସେ ତାଙ୍କୁ ଟିକେ ଘୋଡ଼େଇ ଦେବେ, ସେ ତାଙ୍କୁ ଟିକେ ଘୋଡ଼େଇ ଦେବେ। କିନ୍ତୁ ଆମେ ଟିକେ ପଚାରିବା ନା ସାର୍, ଏ ବାବଦରେ ଗାଁ ଲୋକମାନଙ୍କର ଯେଉଁ ହିନସ୍ତା କରୁଛନ୍ତି, ଆଉ ଯାହାଙ୍କର ଜମି ଯାଇଛି, ଆଉ କେଉଁ ଅଧିକାରରେ ଏ ଟାଟା ପାୱାର ତାଙ୍କର ବିଲ ମଝିରେ ଖୁଣ୍ଡୁଡ଼ା ପୋତିଛନ୍ତି? ତାଙ୍କେ ତ ମନା କରୁଛନ୍ତି। ମନା କଲା ପରେ ବି ଏଡ଼େ ବଡ଼ ବଡ଼ ଲୋକମାନେ ଆସିକି ଖୋଳି ଖାଳିକି ପୋତି ଦେଇକି ପଳେଇଲେ, ଏ ବାବଦରେ କ'ଣ କହିବେ? ସେଇଠି ଗୋଟେ ମେଗା ୱାଟର ପ୍ରୋଜେକ୍ଟ ହେବାର ଅଛି, ସେଥିପାଇଁ ଇଲେକ୍ଟ୍ରିସିଟି ଆମର ପୋଲ୍ ଇରେକ୍ସନ୍ ହେବାର ଥିଲା। କେତେଜଣ ଆମର ଯେଉଁ ଫାର୍ମର ଅଛନ୍ତି ଜଣେ ଅବଜେକ୍ସନ୍ କରିଥିଲେ, ତାଙ୍କୁ ମୁଁ ଫିଲ୍ଡ ଭିଜିଟ୍ SDPO ସହିତ କରିଥିଲି, ତା ସହିତ ତାଙ୍କର ଗୋଟେ ମିଟିଂ କରାହେଇଥିଲା। ଆଉ କାହାର ଯେମିତି ପର୍ସନାଲ୍ ପ୍ରପର୍ଟି ଡିଷ୍ଟ୍ରୟ ନ ହେବ ସେ ଉପରେ ଆମେ ଧ୍ୟାନ ଦେବା। ତାପରେ ଯେମିତି ମୁଁ ଏବେ ଖବର ପାଉଛି ଯେ ଆଲାଇନମେଣ୍ଟ ଚେଞ୍ଜ ହେଇଛି, ତା ଉପରେ ଆମେ ଡିଟେଲ ଇନକ୍ୱାରି କରାଯିବ, ଆଉ ନେସେସରି କରେକ୍ଟିଭ୍ ଷ୍ଟେପ୍ ଆମେ ନେବୁ। ଧନ୍ୟବାଦ ସାର୍, ମୁଁ ତିନି ଜାଣିଛି ସିଏ ଆଉ ଜୀବନ ସାରା ତାଙ୍କର ସେଠି ବିଲରୁ ଉଠିବନି। ମୁଁ ସେ ଜାଗାରେ ଥିଲେ କ'ଣ କରିଥାନ୍ତି ମୁଁ ଜାଣିନି। ମୋ ମୁଣ୍ଡ ଉପରେ କିଣ ହେଇଥିବ ଜମିବାଡ଼ି ସବୁ ନେଇଯିବେ ଆଙ୍କେ। ଭାଇ, ଆମର ପଇସା ବି ତ ନେଇଯାଉଥିଲୁ, ଆମେ ଜମିବାଡ଼ି ବି ନେଇଯିବୁ, ଆମକୁ ବି ନେଇଯାଉ, ତମର ସେଠି ନେଇକି ଖଟେଇବ। ଏ ପ୍ରଭୁ, ଇଏ ସବୁ ଅନେଇଲେ ପୁରା ବୁଲିବାଲିକି କେଉଁଠି ତ ଜାଣିଥିବେ, ମୁଁ କାଇଁ କହିବି।